ଆଜି ପଢ଼ିବା, ଆସନ୍ତା କ୍ଲାସ୍ରେ ପଢ଼ିଥିଲେ ଜୀବ ବିଷୟରେ। ଆଜି ଆମେ ପଢ଼ିବା ସେଇ ଜୀବ ବିଷୟରେ ଯେ ସେ ଜୀବ କେମିତି ଛୋଟରୁ ବଡ଼ ହେଉଛି ଜାଣିବା, ନୁହେଁ କି? ଜୀବ ଛୋଟରୁ ବଡ଼ ହେଉଛି। ତମେ ହେଲା ଶିଶୁ ଅଛ ନା? ଶିଶୁ ପରେ କ'ଣ ହେବ? ବାଳକ ହେବ। ତାପରେ କ'ଣ ହେବ? ବାପା ଭଳିଆ ବଡ଼ ଲୋକ ହେବ। ତାପରେ ତୁମ ଘରେ ଯଦି ଜେଜେବାପା ଥାନ୍ତି, ତାପରେ ସେଇ ଭଳିଆ ହେବ। ତାହେଲେ ଇଏ ହେଉଛି ଅବସ୍ଥା। ଛୋଟରୁ ବାଳକ, ବାଳକରୁ ବଡ଼ ଅବସ୍ଥା, ବଡ଼ ପରେ ବୃଦ୍ଧ ଅବସ୍ଥା। ତାପରେ ଆସିଲା ଆମେ କ'ଣ ଜାଣିବା ନା କୁକୁଡ଼ାମାନଙ୍କର କେମିତି ଅବସ୍ଥା ଥାଏ। ଅଣ୍ଡା, ଅଣ୍ଡା ତୁମ ଘରେ ମା ଭାଜିକି ଦିଅନ୍ତି। ଅଣ୍ଡା ଦେଖିଥିବ, ଖାଇଥିବ। ତାପରେ ଅଣ୍ଡାରୁ ଫୁଟୁଥିବା କୁକୁଡ଼ା ଛୁଆକୁ ବି ଦେଖିଥିବ। ତାପରେ ସେ କୁକୁଡ଼ା ଛୁଆ ଯେତେବେଳେ ବଡ଼ ହୁଏ, ବଡ଼ କୁକୁଡ଼ା ହୁଏ ନା କି? ସିଏ ତାର ଅବସ୍ଥା। ତାପରେ ଆସିବା ଆମେ ଗଛର କିଭଳି ଅବସ୍ଥା। ମଞ୍ଜି, ମଞ୍ଜି ସବୁ ସବୁ ଦେଖିଥିବ। ଯେଉଁ ଫଳ ଖାଉଛ, ଫଳ ଭିତରେ ମଞ୍ଜି, ସେ ଫଳ ଭିତରେ ଯେଉଁ ମଞ୍ଜି, ସେଟା ତାର ହେଉଛି କ'ଣ, କି ଅବସ୍ଥା ନା ତାର ଶିଶୁ ଅବସ୍ଥା। ତାପରେ ହେବ ଚାରା ଗଛ, ଛୋଟ ଛୋଟ ଚାରା ଗଛ ହେଇଥିବ। ତାପରେ ଚାରା ଗଛରୁ ଆସିଲା କ'ଣ? ପତ୍ର ସହିତ ଗଛ, ଟିକେ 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 କଅଁଳିଆ କଅଁଳିଆ ପତ୍ର ବାହାରିବ। ତାପରେ ସେଇ ଗଛଟି ଯେତେବେଳେ ବଡ଼ ହେଇଯିବ, କ'ଣ ହେବ ନା ଫୁଲ ଫଳ ଧରିବ। ଇଏ ତାର ହେଉଛି ବୃଦ୍ଧାବସ୍ଥା। ତାପରେ କ'ଣ ହେବ? ମରିଯିବ, ଗଛଟା ଝାଉଁଳିଯିବ, ମରିଯିବ। ତାହେଲେ ଏଇ ଜନ୍ମ ଯେ ଜୀବର ଜନ୍ମଟା, ଜୀବ ବିଭିନ୍ନ ଅବସ୍ଥା ଦେଇକି ଗତି କରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ବୟସ ଅତି ବେଶୀ ହେଇଗଲେ କ'ଣ ହେବ? ସେ ଜୀବ ମରିଯିବ। ମଣିଷ ବି ମରିଯାଆନ୍ତି, କୁକୁଡ଼ା ଛୁଆ ବି ମରନ୍ତି, ଗଛ ବି ମରିଯାଏ। ତାପରେ ଆସିବା ଜୀବ କ'ଣ ଖାଇ ବଞ୍ଚେ, କ'ଣ ତାର ଆବଶ୍ୟକ ପଡ଼େ, କ'ଣ ଖାଏ ସେ। ଖାଦ୍ୟ ବି ଖାଏ, ପାଣି ବି ଖାଏ। ଜୀବ ଖାଦ୍ୟ ଖାଏ, ପଶୁମାନେ ବି ଖାଦ୍ୟ ଖାଆନ୍ତି, ଗଛମାନେ ବି ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି। ଛେଳି, ଛେଳି କ'ଣ ଖାଏ? ସିଏ ଗୋଟେ ପଶୁ ନା? ସିଏ ଖାଏ କ'ଣ? ଗଛର ପତ୍ର ଖାଏ, ଡାଳ ଖାଏ, ପାଣି ବି ପିଏ। ଗାଈ ସେ ଭଳିଆ କ'ଣ ଖାଏ? କୁଟା, ପଡ଼ିଆର ଘାସ, ତାପରେ ପାଣି ବି ପିଏ। ମଣିଷ ସେଇଭଳିଆ କ'ଣ ଖାଏ? ଖାଦ୍ୟ ଖାଏ, ପାଣି ପିଏ। ତମେ ଖାଦ୍ୟ ଖାଅ, ପାଣି ପିଅ, ନୁହେଁ କି? ମା ବାପା ବି ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି। ଆମେ ପରା ଜୀବ। ଜୀବନ ଯାହାର ଅଛି ସେ ଜୀବ। ସେଭଳିଆ ଯେତେବେଳେ ଫୁଲ ବାଡ଼ିକି ଯାଉଛ, ସେ ଫୁଲ ଗଛରେ, ଫୁଲ ଗଛକୁ ମା ପାଣି ଦିଅନ୍ତି, ଗଛ ବଢ଼େ, ଫୁଲ ଫୁଟେ, ଫଳ ଫୁଟେ। ସେଭଳିଆ ପଞ୍ଜିରେ ଦେଖୁଛ ନା, ଏଇ ଯେଉଁ ଶୁଆ ଅଛି, ଶୁଆକୁ ପଞ୍ଜିରି ଭିତରେ ରଖିଦେଇ ଖାଦ୍ୟ ଦେବନି, ପାଣି ଦେବନି, ସେ ବଞ୍ଚିବ? ବଞ୍ଚିବନି, ମରିଯିବ। ତାକୁ କ'ଣ ଦରକାର ନା ଖାଦ୍ୟ ଦରକାର, ପାଣି ଦରକାର। ତାହେଲେ ଆମେ ଜାଣିବା କ'ଣ ନା ଜୀବର ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାଏ, ପାଣି ପିଇଥାଏ। ଖାଦ୍ୟ ଶରୀରକୁ ସୁସ୍ଥ ରଖେ ଓ କାମ କରିବାକୁ ବଳ ଦିଏ। ଆଚ୍ଛା ପିଲାମାନେ, ମୋ ପଢ଼ା ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଥାଏ, ତାହେଲେ ତୁମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର ମଧ୍ୟ କରିବ, ଭୁଲିବନି। ରହିଲି, ନମସ୍କାର।